ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା। ଖୁବ୍ ଶୀଘ୍ର ପୁଣି ଖୋଲିବ ଆବାସ ପ୍ଲସ୍ ୱିଣ୍ଡୋ। ଉପକୃତ ହେବେ ପକ୍କା ଘର ପାଇବାରୁ ବଞ୍ଚିତ ଲୋକେ। 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ସମୟସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ଲାଗି ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବାକୁ କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଆଲୋଚନା ବେଳେ ଧର୍ମେନ୍ଦ୍ର କହିଛନ୍ତି, ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇ ରୁରାଲ ହାଉସିଂ ପୋର୍ଟାଲରୁ ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟକୁ ସ୍ୱଚ୍ଛ ଏବଂ ପାରଦର୍ଶୀ ଭାବରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପର୍ମାନେଣ୍ଟ ୱେଟିଂ ଲିଷ୍ଟକୁ ସ୍ଥାନାନ୍ତର କରାଯାଉ ଏବଂ ଓଡ଼ିଶାକୁ ସୁଯୋଗ ଦିଆଯାଉ। ଏହାସହ କିପରି ଭାବରେ ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେବେ ସେ ଦିଗରେ ବ୍ୟାପକ ତଦାରଖ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ବିଜେପି ଏବଂ କଂଗ୍ରେସ କହିଛନ୍ତି, ଯୋଗ୍ୟ ଲୋକଙ୍କୁ ହିଁ ସେଥିରେ ସାମିଲ କରନ୍ତୁ ରାଜ୍ୟ ସରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଘୋଟାଲା କରିଛନ୍ତି ତାଙ୍କୁ ଶତ ଚେଷ୍ଟା କଲେ ବି ସେମାନେ ଲୁଚେଇ ପାରିବେନି। ଓଡ଼ିଶାବାସୀ ଯୋଉମାନେ ସାଧାରଣ ଗରିବ ଲୋକ ରହିଛନ୍ତି, ଘର ତାଙ୍କର ପ୍ରାପ୍ୟ, ସମ୍ମାନର ସହ ବଞ୍ଚିବା ତାଙ୍କ ଅଧିକାର, ଯୋଉ ଅଧିକାର ପାଇଁକି କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଏହାର ପ୍ରୟାସ କରୁଛନ୍ତି। ଫନିରେ ମୁଁ ଦେଖିଛି ଖୋର୍ଦ୍ଧା ଜିଲ୍ଲାରେ ଯୋଉଗୁଡ଼ାକ ଅଯୋଗ୍ୟ ଲୋକ ସେଇମାନେ ପାଇଛନ୍ତି, ଯାହା ଯୋଗ୍ୟ ଲୋକ ଯେ ଭାଙ୍ଗି ପଡ଼ିଛି ସେ ପାଇନାହାନ୍ତି, ସେଥିରେ ସନ୍ଦେହ ନାହିଁ। ବିଜେଡି ଲୋକ ନେଇଥିବେ। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଆଉ ଯିଏ କୁହନ୍ତୁ, ରାଜ୍ୟ ସରକାର ତ ସେ କଥା ଦୁଇ ବର୍ଷ ହେଲା କହି ଆସୁଛନ୍ତି, ଫାନି ବାତ୍ୟା ପରଠୁ କହି ଆସୁଛନ୍ତି ସେ କଥାଟା, ଯେହେତୁ କେନ୍ଦ୍ରମନ୍ତ୍ରୀ ତାକୁ ସେ ପ୍ରସଙ୍ଗ ତାକୁ ଧରିଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ରାଜ୍ୟ ସରକାରଙ୍କୁ ହିଁ ମିଳିବ, ମାନେ ଲୋକ ରାଜ୍ୟ ସରକାର ମାନେ ରାଜ୍ୟର ଲୋକ ହିଁ ଉପକୃତ ହେବେ ଏହାଦ୍ୱାରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ୍ରିୟାନ୍ୱୟନରେ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ପାଇବାରୁ ବଞ୍ଚିତ କରିଛି। ବିଶେଷ କରି ଯୋଜନାର ଲୋଗୋକୁ ଟ୍ୟାମ୍ପରିଂ କରିବା, ପାଣ୍ଠି ହସ୍ତାନ୍ତରରେ ଅନିୟମିତତା, ନିମ୍ନମାନର ବାସଗୃହ ନିର୍ମାଣ, ଆବାସ ପ୍ଲସ୍ ସର୍ଭେରେ ତ୍ରୁଟି ଭଳି ପ୍ରସଙ୍ଗ ତଦନ୍ତ ବେଳେ ଧରାପଡ଼ିଛି। ଖାଲି ସେତିକି ନୁହେଁ, 2021-22 ଆର୍ଥିକ ବର୍ଷ ଲାଗି 8,70,513 ଘର ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ମାତ୍ର ରାଜ୍ୟ ସରକାର ଶାସକ ଦଳର ଭୋଟ୍ ହାର ଅଧିକ ଥିବା ଜିଲ୍ଲାରେ ଜାଣିଶୁଣି ଅଧିକ ଘର ପ୍ରଦାନ କରିଥିବା ଅଭିଯୋଗ ବି ହୋଇଛି। ଜନଜାତି ବହୁଳ ଏବଂ ମାଓବାଦୀ ପ୍ରବଳ ଅଞ୍ଚଳରେ 14 ଜିଲ୍ଲାକୁ ମାତ୍ର 6,648 ଘର ଆବଣ୍ଟନ କରାଯାଇଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ରାଜ୍ୟର ନିଜସ୍ୱ ଗୃହ ଯୋଜନାରେ ହିତାଧିକାରୀଙ୍କ ଯେପରି ନକଲ ନ ହୁଏ ସେ ଦିଗରେ ବ୍ୟାପକ ତଦାରଖ କରିବାର ଆବଶ୍ୟକତା ରହିଛି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ, ପକ୍କା ଘର ପାଇବାରୁ ବଞ୍ଚିତ ହୋଇଥିବା କିଛି ଯୋଗ୍ୟ ହିତାଧିକାରୀ କ'ଣ କହୁଛନ୍ତି, କିପରି ଥିଲା ବାଲାକୁ ହଁ ଆଉ ନଥିଲା ବାଲାକୁ ନାଁରେ ଓଡ଼ିଶାରେ ବଣ୍ଟା ଯାଇଛି ପକ୍କା ଘର ଯୋଜନା। ଘର ଆସିଯିବ ବୋଲିକିରି କହିଲା, ସାର୍ ବାବୁ ଆଇଲାନି, ଏଗା ଲୋକ ଜାଣିଜାଣି ଏଠି କେତେଟା ପାଞ୍ଚଟା ନା ଛଅଟା ଘର ଆସିଛି ବାମ ସାଇଡ଼େ, ଆମର ଆସିନି, ବାର ଥର ପକାଇ ସାରିନୁନି, ପଟା ବି ପକାଇ ଦେଇଛୁ, ସବୁ ଦେଇଛୁ। ସେ ତ କିଛି କହୁନି, ସେ ଘୁଷ ଖୋଜୁଛି, ସେ ତାଙ୍କ ପଇସା କୁଡ଼ି ଆମ ଗରିବମାନଙ୍କୁ ଆମେ କେଠି ପାଇବା, ମୋତେ ଖାଇତେ ମିଳୁନି, ଆଉ ତାଙ୍କୁ ପଇସା କେଠି ପାଇଦେବି। କିଏ ମାଗୁଥିଲା ପଇସା? ଏଇ ୱାର୍ଡ ନମ୍ବର। ଆମର ତ ଘର ମିଳୁନି, ଆଉ ପଟା ଫଟା ତ ସବୁ ପାଇଛି, ପଟା ପାଇଛି ଚିହ୍ନଟ ପାଇନି, ସେଇ ଜାଗା ଚିହ୍ନଟାକୁ ଦେଉନାହାନ୍ତି, ଆଉ ସେଇ ଏଇ ବେତନଟିକୁ ଦୌଡ଼ି ଦୌଡ଼ିକା 3-4 ଥର 5-6 ହଜାର ଟଙ୍କା ସରିଲା। ଆମ ଦେଶର ଗରିବ, ମହିଳା, ଦିବ୍ୟାଙ୍ଗ, SC ST, OBC, ସଂଖ୍ୟାଲଘୁ ଏବଂ ଆର୍ଥିକ ଦୁର୍ବଳ ଦୃଷ୍ଟିରୁ ପଛୁଆ ଲୋକଙ୍କୁ ପକ୍କା ଘର ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା କରାଯାଇଛି। ଏହି ଯୋଜନା ଅନ୍ତର୍ଗତ 2.95 କୋଟି ଗୃହ ନିର୍ମାଣ କରିବାର ଲକ୍ଷ୍ୟ କରାଯାଇଥିବା ବେଳେ ଅତିରିକ୍ତ 1.25 ଲକ୍ଷ କୋଟି ଟଙ୍କାର ବଜେଟ୍ ଅନୁଦାନ ସହ 2024 ପର୍ଯ୍ୟନ୍ତ ଏହି ଯୋଜନାର ସମ୍ପ୍ରସାରଣ କରାଯାଇଛି। ବର୍ତ୍ତମାନ ଦେଶର 1.9 କୋଟି ଘର ନିର୍ମାଣ କରାଯାଇଛି। ସେହିପରି ଓଡ଼ିଶାରେ ପ୍ରାୟ 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।